ନାମ ହେଲା ସୁଶ୍ରୀ କର, ଆଉ ବାକି ପରିଚୟ ଦି ଟେଷ୍ଟରୁ ବି ପରିଚୟ ହେବ ଏବେ ଆଉ। ଆଜ୍ଞା, ଆକ୍ଚୁଆଲି ଏଇଟା ନର୍ଥ ଇଣ୍ଡିଆନ ଆଇଟମ୍ ରଖିଛୁ ଆମେ। ଆମେ ଆକ୍ଚୁଆଲି ଚାଇନିଜ୍ ଏଥିରେ ରଖିନୁ, ଆମେ ତନ୍ଦୁରୀ କବାବର ଆଇଟମ୍ ଏଥିରେ ରଖିଛୁ। ଆମେ ବେଶୀ ଫୋକସ୍ ଦେବୁ ଏଥିରେ ଆମେ ଥାଳି, ଯେହେତୁ ଓଡ଼ିଆ ଥାଳି ଏପଟୁ ଆମର ରସୁଲଗଡ଼ରୁ ନେଇକି ନଖରା ପର୍ଯ୍ୟନ୍ତ ନାହିଁ, ତ ଆମେ ଚେଷ୍ଟା କରିବୁ ଲୋକଙ୍କୁ ମାନେ ମିଡ଼ିୟମ୍ ଲୋକଙ୍କ ଠାରୁ ଉପର ଲେବୁଲ ତକ୍ ଯେମିତିକି ସବୁ ଖାଇପାରିବେ, ସେପାଇଁ ଆମେ ଚାହୁଁଛୁ ଯେ ଓଡ଼ିଆ ଥାଳିଟା ଏଇଟା ବେଶ୍ ଆମେ ସେଥିରେ ଫୋକସ୍ ବେଶୀ କରିବୁ। ଆମର ପ୍ରାଇସ୍ ଆମର ରହିବ 100 ପ୍ରାଇସ୍ ପ୍ଲେଟ୍, ଜଣେ ଯେମିତି ଖାଇପାରିବ, ମିଡ଼ିୟମ୍ ଲୋକ ଆସିବ ଜଣେ ଖାଇପାରିବ। ଏବେ ତ ପୁରା ସବୁ ଜାଗାରେ ହେଭି ପ୍ରାଇସ୍ ହୋଇଗଲାଣି ନା, ଯେହେତୁ 200 ରୁପିଜ୍ କରିଦେଲେଣି ଥାଳିକୁ, ତ ଆମେ ଚେଷ୍ଟା କରିବୁ ଯେ 100 ରୁପିଜ୍ରେ ଯେମିତି ସବୁ ପ୍ରକାର ଖାଇବା ଦେଇକି ଦେଇପାରିବୁ ସାଟିସ୍ଫାଏ। ଆଇଟମ୍ ଆମର ଓଡ଼ିଆ ଥାଳିରେ ରହିବ ରାଇସ୍, ଆମର ଧରନ୍ତୁ ବାଇଗଣ ଗୋଟେ ଦହି ହେଲା, ଗୋଟେ ଶାଗ ଭଜା ହେଲା, ଆମର ପୋଟଳ ଷ୍ଟଫିଂ ହେଲା, ଏମିତି ଯେମିତିକି କଲରା ବି ଆମେ ଦେଇପାରିବା, ଆଉ ଗୋଟେ ଆମର ମିକ୍ସ ଭେଜ୍ ହଉ ଏମିତି ଦେବା, ମାନେ ଭେଜ୍ରେ ଆମେ ରହିବ 299 ପର୍ଯ୍ୟନ୍ତ ଥାଳି ରଖିବା। ବୋଥ ନନ୍ ଭେଜ୍ରେ ଆମର ଚିକେନ୍ ଫିସ୍, ଚେଷ୍ଟା କରିବୁ ମଷ୍ଟାର୍ଡ଼ରେ ଫିସ୍ କରିବା ପାଇଁ, ଆଉ ଆମର ପୋଡ଼ା ଚିକେନ୍ ହେଲା ଆମେ ଏଥିରେ ଦେବା ପାଇଁ ଚେଷ୍ଟା କରିବୁ ଲୋକମାନଙ୍କୁ ଥାଳିରେ। ମର୍ଣ୍ଣିଂ 11:00 ଷ୍ଟାର୍ଟ, ଇଭିନିଂ ଆମର 10:30 ତକ ଏଇଠି ଲଞ୍ଚ ରହିବ, ଡିନର ରହିବ, ବୋଥ ରହିବ, ବୋଥ ଥାଳି। ଦିନରେ ଆମର ନନ୍ଭେଜ୍ ବି ରହିବ, ଭେଜ୍ ବି ରହିବ, ଆଉ ଆମେ ଚେଷ୍ଟା କରିବୁ ଆମର ତନ୍ଦୁର ବି ଚାଲିବ, ଆଉ ବାକି ନର୍ଥ ଇଣ୍ଡିଆନରେ ଆମର ଯେମିତି ଚାଲୁଛି ମଖାନୀ, ଡାଲ ମଖନୀ ହେଲା, ଆମର ପନିର ହେଲା, ଏଗୁଡ଼ା ସବୁ ଆମେ ସର୍ଭ କରିବୁ ଅଲଗା ଆଇଟମ୍ ପାଇଁ। ଯିଏ ଜାଣିନାହାନ୍ତି ଆମେ ଚେଷ୍ଟା କରିବୁ ଆମେ ତାଙ୍କୁ ଜଣାଇବା ପାଇଁ, ଆଉ ଆମେ କେମିତି ଆମେ ନ୍ୟୁଜ୍ ଥ୍ରୁରେ ଆମେ ଜଣାଇବାକୁ ଚାହିଁବୁ, ଆମେ ଇନଷ୍ଟାରେ ନେଟୱାର୍କିଂ କରିବୁ, କରିକିନା ଆମେ ସେଇଟା ଚାହିଁଛୁ ଯେ କରିକିନା ଆମେ କେମିତି ଲୋକଙ୍କୁ ହଁ ଜଣାଇବୁ, ଆସନ୍ତୁ ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଭଲ ଲାଗିଲେ ଖାଆନ୍ତୁ, ତା'ପରେ ଆମକୁ କୁହନ୍ତୁ ଯେ ଏଇଟା ରିଭ୍ୟୁ ଦିଅନ୍ତୁ ଯେ ଭଲ, ତା'ପରେ ଆମେ ଚେଷ୍ଟା କରିବୁ ଆହୁରି ଭଲ କରିବା। ଲୋକେସନ୍ ହେଲା ଆମର ସିମ୍ପୋନି ମହଲ, ଆମର ପାହାଡ଼ ସେକେଣ୍ଡ ଫ୍ଲୋର ଫୁଡ଼ କୋର୍ଟ, ଆମର ଦି ଟେଷ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।